ସ୍ୱାଧୀନତାର ଆନ୍ଦୋଳନକୁ ନେଇ ଦେଶବାସୀଙ୍କୁ ଏକତ୍ରିତ କରିବାରେ ଗାନ୍ଧିଜୀଙ୍କ ଉଲ୍ଲେଖନୀୟ ଅବଦାନ, ଯାହାର ସ୍ମୃତିକୁ ଏବେ ମଧ୍ୟ ସାଉଁଟୁଛନ୍ତି ପୁରା ଦେଶବାସୀ। ଐତିହାସିକ ପୃଷ୍ଠାରୁ ମିଳିଥିବା ସୂଚନା ଅନୁଯାୟୀ 1921, 1925, 1927, 1928, 1930, 1938 ଏବଂ 1946 ମସିହାରେ କ୍ରମଶଃ 8 ଥର ଓଡ଼ିଶା ଗସ୍ତରେ ଆସିଥିଲେ ବାପୁଜୀ। ସେଥିମଧ୍ୟରୁ ସର୍ବାଧିକ 5 ଥର ଗଞ୍ଜାମ ଜିଲ୍ଲାବାସୀଙ୍କ ସହ ଯୋଡ଼ି ହୋଇ ବିଭିନ୍ନ ସ୍ଥାନରେ ଜନଜାଗରଣ ସଭା କରିଥିଲେ। ଉତ୍କଳ ପ୍ରଦେଶ ଗଠନ ଦିଗରେ ବାପୁଙ୍କର ରହିଥିଲା ଅଗ୍ରଣୀ ଭୂମିକା। ସେତେବେଳେ ବାପୁ ପ୍ରଥମେ ରମ୍ଭା ଷ୍ଟେସନରେ ପହଞ୍ଚି ଏହି ରାଜପ୍ରସାଦରେ ରାଜା ରାମଚନ୍ଦ୍ର ମଦରାଜଙ୍କ ସହ ସାକ୍ଷାତ କରିଥିଲେ। ପରେ ବହୁ ସଂଗ୍ରାମୀମାନଙ୍କ ସହ ବାପୁ ଆଲୋଚନା କରିବା ପରେ ଏଠାରେ ରାତ୍ରି ଯାପନ କରିଥିଲେ, ଯାହାର ମୁକ ସାକ୍ଷୀ ରାଜପ୍ରସାଦର ଭିଜିଟର ବୁକ୍ରେ ଥିବା ଗାନ୍ଧିଜୀଙ୍କ ଦସ୍ତଖତ। ଏହି ରାଜପ୍ରସାଦରେ ମଧ୍ୟ ସ୍ୱତନ୍ତ୍ର ଉତ୍କଳ ଗଠନରେ ବୈଠକ ଅନୁଷ୍ଠିତ ହୋଇଥିଲା ଓଡ଼ିଶାର ମହାନ ମନୀଷୀମାନଙ୍କୁ ନେଇ। ଏହି ରାଜପ୍ରସାଦ ହେଉଛି ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ଗଠନର ଏନ୍ତୁଡ଼ିଶାଳ। ଓଡ଼ିଶାରେ 8 ଥର ଆସିବା ଭିତରେ ଗଞ୍ଜାମକୁ 5 ଥର ଆସିଥିଲେ ଏବଂ ସେ ମଧ୍ୟରୁ ଖୋଦ ରମ୍ଭାକୁ 2 ଥର ସେ ଆସିଛନ୍ତି, 1927 ମସିହା 1930 ମସିହାରେ ହେଲା। ଏବଂ 1930 ମସିହା ଡିସେମ୍ବର 27 ତାରିଖରେ ଏଠି ଆସି ନିଜେ ରାଜପ୍ରସାଦରେ ଆମର ତଦାନୀତନ ରାଜା ରାଜପ୍ରସାଦ ସାହେବ ରାମଚନ୍ଦ୍ର ମର୍ଯ୍ୟାଦାଙ୍କର ଆତିଥ୍ୟକରତା ଗ୍ରହଣ କରିଥିଲେ ଏଠି। ଗାନ୍ଧୀଙ୍କର ଜନ୍ମଦିନ ହେଉ ବା ତିରୋଧାନ ଦିବସ ହେଉ, ଆଉ ରମ୍ଭା ବାସିନ୍ଦା ସେହି ସମୟ ଆସିଲେ ନିଜକୁ ଗର୍ବ ମନେ ଅନୁଭବ କରନ୍ତି ଏବଂ ସେହି ଗାନ୍ଧୀ ଆମର ଏଇ ରମ୍ଭା ପ୍ୟାଲେସ୍ରେ ରାଜ ପ୍ୟାଲେସ୍ରେ ରାତ୍ରଯାପନ କରିଥିଲେ। ଗଞ୍ଜାମ ଜିଲ୍ଲାବାସୀଙ୍କ ସହ ବାପୁଙ୍କର ଥିଲା ଅତି ନିବିଡ଼ ସମ୍ପର୍କ, ଯାହା ତାଙ୍କ ଜୟନ୍ତୀରେ ମନେ ପଡ଼େ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧୀଙ୍କ ଐତିହାସିକ ଲବଣ ସତ୍ୟାଗ୍ରହ ହୁମା ଅଞ୍ଚଳରୁ ଆରମ୍ଭ ହୋଇଥିବା ଇତିହାସ କୁହେ। 1930 ରମ୍ଭା ରେଳ ଷ୍ଟେସନରେ ବାପୁ ପହଞ୍ଚିବା ପରେ ବିଶାଳ ପଦଯାତ୍ରାରେ ଆସି ହୁମାଠାରେ ସାଧାରଣ ସଭାରେ ଯୋଗ ଦେଇ ଦେଶ ସ୍ୱାଧୀନ ଲାଗି ନିଜକୁ ଝାସ ଦେବା ଲାଗି ଆହ୍ୱାନ କରିଥିଲେ। ଆଉ ହୁମା ଅଞ୍ଚଳରୁ ହିଁ ବାପୁଙ୍କର ଆରମ୍ଭ ହୋଇଥିଲା ଦାଣ୍ଡିଯାତ୍ରା। ମହାତ୍ମା ଗାନ୍ଧୀ 2 ଥର ଆସିଛନ୍ତି ରମ୍ଭା ପ୍ୟାଲେସ୍କୁ 27 ଥରେ, ତାପରେ ପୁଣି ଥରେ 38, ଆଉ ସେ ଗୋଟିଏ ଥର ଏଠି 4 ଦିନ ରହିଥିଲେ, 4-5 ଦିନ ରହିଥିଲେ ରମ୍ଭା ଆଉ ଖଲିକୋଟରେ। ମାନେ ଯୁଆଡ଼େ ଯାଆନ୍ତି, ସେ ଆସ୍କା ଯାଆନ୍ତି, କୋଇରାଣୀ ଯାଆନ୍ତି, ପୁଲସରା ଯାଆନ୍ତି, ବିଭିନ୍ନ ସ୍ଥାନକୁ ରହିତ ସଭା କରିବାକୁ ଯାଆନ୍ତି, କିନ୍ତୁ ବାଉଡ଼ି ଆସିକି ରହନ୍ତି ରମ୍ଭା ପ୍ୟାଲେସ୍। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ସ୍ମୃତି ମନେ ପଡ଼େ ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ। 1930 ମସିହା ଡିସେମ୍ବର ମାସ 27 ତାରିଖରେ ଓଡ଼ିଶା ଆଗମନ ବେଳେ ରାତ୍ରି ଯାପନ କରିଥିଲେ ଗଞ୍ଜାମ ଜିଲ୍ଲାର ଖଲିକୋଟ ମର୍ଦ୍ଦରାଜ ରାଜବଂଶର ରମ୍ଭାସ୍ଥିତ ଏହି ରାଜ ପ୍ୟାଲେସ୍ରେ। ସେଠାରୁ ଉତ୍କଳବାସୀଙ୍କୁ ପ୍ରଦାନ କରିଥିଲେ ଉଷ୍ମସୀ ଭାଷଣ, ଯାହାକି ଦେଶର ସ୍ୱାଧୀନତା ସଂଗ୍ରାମରେ ରାଜ୍ୟବାସୀଙ୍କୁ ଯୋଗାଇଥିଲା ଖୁରାକ। ସେଥିପାଇଁ ତ ଆଜିର ଦିନରେ ତାଜା ହୋଇ ଉଠେ ଗାନ୍ଧୀଙ୍କ ସ୍ମୃତି ଗଞ୍ଜାମବାସୀଙ୍କ ମନରେ। ଗଞ୍ଜାମ ଜିଲ୍ଲା ରମ୍ଭାରୁ ଅଶୋକ ତ୍ରିପାଠୀ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।